ଦେଖନ୍ତୁ ସୁପ୍ରିମକୋର୍ଟର ଯେଉଁ ଜଜମେଣ୍ଟଟା ଆସିଛି ଖୁବ୍ ସୁନ୍ଦର ଜଜମେଣ୍ଟଟା ଆସିଛି। ବେଳେବେଳେ ମାନେ କୁହାଯାଏ ଯେଉଁ ବହୁତ ଅନୱେଡ଼ ଯେଉଁ ମଦର୍ସ ବା ଅବିବାହିତ ଝିଅମାନେ ମା' ହୁଅନ୍ତି, ନଟ୍ ଦ୍ୟାଟ୍ ଯେ ଆପଣଙ୍କର ଆମେ ଯେଉଁ ସହରରେ ଦେଖୁଛେ ଯେ କିଛି ମାନେ ଝିଅ ବେଳେବେଳେ ଭୁଲ କରିବସନ୍ତି ଏବଂ ସେଥିପାଇଁ ମାନେ ତାଙ୍କର ଗର୍ଭବତୀ ହୁଅନ୍ତି ଏବଂ ତାଙ୍କୁ ସମାଜର ଲାଞ୍ଛନା ତାଡ଼ନା ସହିବାକୁ ପଡ଼େ। ଏବଂ ଏପର୍ଯ୍ୟନ୍ତ ଯାହା ନିୟମ ଥିଲା ଯେ ମାନେ କିଛି ଦିନ କିଛି ସପ୍ତାହ ହେଲା ପରେ ସେମାନେ ଗର୍ଭପାତ କରିପାରିବେ ନାହିଁ, ଏମିତି ଅନେକ ଗୁଡ଼ିଏ ନିୟମ ରହିଛି। କିନ୍ତୁ ଏଇଟା ହେଉଛି ସହରାଞ୍ଚଳ କଥା, କିନ୍ତୁ ବାସ୍ତବ କଥା ଯଦି ଆପଣ ଦେଖିବେ ଯେ ଯେଉଁମାନେ ନିପଟ ମଫସଲ ଅଛି ଆମ ଓଡ଼ିଶାର, ଧରନ୍ତୁ ଆପଣଙ୍କର କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା, ଗଜପତି, ଫୁଲବାଣୀ, ଏଇ ଯେଉଁ ଜିଲ୍ଲାରୁ ଆପଣ ଅଧିକାଂଶ ସମୟରେ ଶୁଣୁଥିବେ ଯେ ଝିଅଟିଏ ସ୍କୁଲରୁ ଘରକୁ ଯାଇଥିବ, ଛୁଟିରେ ଯାଇଥିବ, ଆସିଲା ବେଳକୁ ସେ ଗର୍ଭବତୀ ହୋଇଯାଇଥାଏ ଏବଂ ତାପରେ ବେଳେବେଳେ ଦେଖିବେ ସାତ ଆଠ ମାସରେ ଗର୍ଭବତୀ ହୋଇଥିବ, ଯେଉଁ ସମୟରେ ଆଉ ତାଙ୍କର ମାନେ ଟର୍ମିନେସନ୍ କରିବା ପାଇଁ ବା ଭ୍ରୂଣ ହତ୍ୟା ତ ଏକ୍ଜାକ୍ଟଲି ନୁହେଁ, ମାନେ ତାଙ୍କ ଗର୍ଭପାତ କରିବା ପାଇଁ ସେ ଗୋଟେ ସମସ୍ୟା ଥାଏ। ତ ସେ ମାନେ ଆପଣଙ୍କର 14-15-16 ବର୍ଷ ବେଳକୁ ସେ ଗୋଟେ ମାଆ ହୋଇଯାଇଥାଏ। ତ ସେଇଟା ଗୋଟେ ସମାଜ ପାଇଁ ଗୋଟେ ତା'ର ସବୁ ଜୀବନ ତାକୁ ଆଉ କେହି ବାହା ହୋଇନଥାନ୍ତି, ସେ ତା ଜୀବନଟା ଗୋଟେ ଅଭିଶପ୍ତ ମାନେ କନ୍ୟା ହୋଇକରି ସେ ଜିଇଁଥାଏ। ତ ବର୍ତ୍ତମାନ ଯେଉଁ ନିଷ୍ପତ୍ତିଟା ଆସିଛି, ବିଶେଷ କରିକି ଯେଉଁ ଅନୁନ୍ନତ ଅଞ୍ଚଳ ଅଛି ଯେଉଁଠି ଶିକ୍ଷାର ଦୀକ୍ଷାର ବେଶୀ ପ୍ରସାର ହୋଇନି, ବଣ ଜଙ୍ଗଲରେ ସେମାନେ ରହୁଛନ୍ତି, ମା' ହେଉଛନ୍ତି, ସେମାନେ ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ରାହା ମିଳିଲା। ଏଇଟା ସେମାନେ ଗର୍ଭପାତ କରିପାରିବେ, ତାପରେ ସେମାନେ ପୁଣି ଥରେ ତାଙ୍କର ସୁନାର ସଂସାର ଗଢ଼ିପାରିବେ, ବିବାହ ହୋଇପାରିବେ, ଗଢ଼ିପାରିବେ। ସେମ୍ ଯଦି ସେ କେସ୍ ମାନେ ଆପଣଙ୍କର ଯେଉଁ ଅର୍ବାନ୍ ଗାର୍ଲସ ଅଛନ୍ତି, ବେଳେବେଳେ ଆଜିକାଲି ସମସ୍ତେ ଟିଭିର ପ୍ରଭାବ ରହୁଛି, ଅନ୍ୟାନ୍ୟ ପ୍ରଭାବ ରହୁଛି, ଫିଲ୍ମର ପ୍ରଭାବ ରହୁଛି, ସେମାନେ ମା' ମାନେ ଆପଣଙ୍କର ଗର୍ଭଧାରଣ କରୁଛନ୍ତି, ଯଦି କୌଣସି ଇଏର ଗୋଟେ ତ୍ରୁଟି କରିଦେଇଛନ୍ତି, ଭୁଲ କରିଦେଇଛନ୍ତି, ତ ବର୍ତ୍ତମାନ ସେ ଭୁଲକୁ ସୁଧାରିକରି ପୁଣି ଥରେ ତାଙ୍କର ନୂଆ ଜୀବନଟାକୁ ଜିଇଁବା ପାଇଁ ଗର୍ଭପାତ କରିକିରି ପୁଣି ଥରେ ସେମାନେ ଆଉ ଥରେ ତାଙ୍କର କାହାର ହାତ ଧରି ବାହା ହୋଇକରି ସେମାନେ ସୁନାର ସଂସାର କରିପାରିବେ, ଲୋକ ବି ଗ୍ରହଣ କରିପାରୁଛନ୍ତି। ସେମିତି କିଛି ଆଜି ମାନେ ସମାଜରେ ଆପଣଙ୍କର ବହୁତ ପୁରା ପରିବର୍ତ୍ତନ ଆସିଛି, ମାନସିକତାର ପରିବର୍ତ୍ତନ ଆସିଛି, ବିଧବାମାନଙ୍କୁ ମାନେ ବିବାହ କରିବାକୁ ଲୋକ ଆଗଭର ହେଉଛନ୍ତି, ଗର୍ଭପାତରେ ଭୁଲରେ ଜଣେ କରିଦେଇଥିବ ତାକୁ ବିବାହ ହେବା ପାଇଁ ମାନେ ଅବିବାହିତ ଯେଉଁ ଅଛନ୍ତି ତାଙ୍କୁ ବି ଲୋକ ଅଛନ୍ତି ବା ଭଲ ଲୋକ ଅଛନ୍ତି ଆମେ କହିପାରିବା ରାଦର, ସେମାନେ ବି ତାଙ୍କର ହାତ ଧରିକିରି ବାହା ହେଉଛନ୍ତି ଏବଂ ତା'ର ସଂସାରଟା ପୁଣି ସଜାଡ଼ି ହୋଇଯାଉଛି। ଏଇଟା ଗୋଟେ ଭଲ ଡିସିସନ୍ ଆମେ କହିବା ନାହିଁ। ଏଇଟା ଦେଖନ୍ତୁ କୌଣସି ଅର୍ବାନରେ ମାନେ ଆମେ ଯେତିକି ଜାଣିଛୁ ଭଲ ଭାବରେ ବି ଆମେ ଅଧ୍ୟୟନ ଅଛି ତା ଉପରେ, ଯେଉଁମାନେ ଗର୍ଭଧାରଣ କରୁଛନ୍ତି ସେମାନଙ୍କର ମାନେ ସେମାନେ ତାଙ୍କର କୌଣସି ନା କୌଣସି ଜାଗାରେ ବୁଝିବା ଶକ୍ତି କମ୍ ଥାଏ। ସହରାଞ୍ଚଳରେ ଆପଣ ଆଜିକା ଡେଟ୍ରେ ଆପଣ ଯେକୌଣସି ଗୋଟେ ମେଡ଼ିସିନ୍ ଷ୍ଟୋର୍କୁ ଯାଇକରି ପଚାରନ୍ତୁ, ଏଠି ଗର୍ଭ ନିରୋଧ ଯେଉଁ ସାମଗ୍ରୀ ରହିଛି ତାକୁ ପୁଅଙ୍କ ଅପେକ୍ଷା ଝିଅ ମାନେ ଅଧିକ କହିବିନି, କିନ୍ତୁ ସେ ଗନ୍ ଆର୍ ଦି ଡେଜ୍ ଯେତେବେଳେ ପୁଅମାନେ ଆସୁଥିଲେ କିଣୁଥିଲେ, ବର୍ତ୍ତମାନ ଝିଅମାନେ ଆସୁଛନ୍ତି, ଆପଣ ପରିବର୍ତ୍ତନ ହୋଇଛି, ଝିଅମାନେ ଆସି କରୁଛନ୍ତି, ଯେଉଁମାନେ ଏଜୁକେଟେଡ଼୍ ଦେଆର୍ ଭେରି କନସିୟସ୍। ଆପଣଙ୍କର ଏଠି କଣ୍ଟ୍ରାସେପ୍ଟିଭ୍ସ, ଆପଣଙ୍କର ପିଲ୍ସ ମିଳୁଛି, ଟାବ୍ଲେଟ୍ ମିଳୁଛି, ତାପରେ ଆପଣଙ୍କର କଣ୍ଡମ୍ସ ମିଳୁଛି ଏବଂ ଅନ୍ୟାନ୍ୟ ସବୁ ଜିନିଷ ରହିଛି, ଯେଉଁମାନେ ଶିକ୍ଷିତ ଝିଅମାନେ ତାକୁ ବ୍ୟବହାର କରୁଛନ୍ତି, ବ୍ୟାପକ ଭାବରେ ବ୍ୟବହାର କରୁଛନ୍ତି। କୌଣସି ଦିନ ସହବାସ କଲେ ତା ପରଦିନ ଟାବ୍ଲେଟ୍ ଅଛି ତାକୁ ଖାଇ ଦେଉଛନ୍ତି ସେ ଶିକ୍ଷିତ ଝିଅମାନେ। ଯେଉଁମାନେ ଗର୍ଭ ଧାରଣ କରୁଛନ୍ତି ବା କୌଣସି ପ୍ରକାର ଗର୍ଭବତୀ ହୋଇଯାଉଛନ୍ତି, ସେଠି ନିଶ୍ଚିତ ସେମାନଙ୍କର କୌଣସି ନା କୌଣସି ମାନେ ଆପଣ କହିବେ ତାଙ୍କର ନିରକ୍ଷରତା ହେଉ କି ଅର୍ଦ୍ଧ ଶିକ୍ଷିତା ସେମାନେ ହୋଇଥାଇପାରନ୍ତୁ, କିମ୍ବା ଆପଣଙ୍କର ସେ ବୟଫ୍ରେଣ୍ଡର ଚାପରେ ପଡ଼ିକରି ସେମାନେ ଏଭଳି ଇଏ କରିଥାନ୍ତି, କିନ୍ତୁ ଗୋଟେ ନିଶ୍ଚିତ କଥା କହିପାରିବା ସେ ସାମଗ୍ରିକ ଭାବରେ ଏଇଟା ଗୋଟେ ଇଏ, କୌଣସି ଝିଅ ଜାଣିଶୁଣିକି ଗର୍ଭଧାରଣ କରିବନି ଯେ ପରେ ଗର୍ଭବତୀ ହେବ ବୋଲି ମାନେ ଗର୍ଭପାତ କରେ ବୋଲି। ଗର୍ଭପାତ ଏତେ ସହଜ ନୁହେଁ, ସେ ଝିଅକୁ ବହୁତ କଷ୍ଟ ସହିବାକୁ ପଡ଼ିଥାଏ, ବହୁତ ଯନ୍ତ୍ରଣା ସହିବାକୁ ପଡ଼ିଥାଏ, ମାନେ ଆପଣଙ୍କୁ ମାନେ ମୃତ୍ୟୁ ମୁଖରେ ଲଢ଼ିଲା ଭଳିଆ ସେ ଯନ୍ତ୍ରଣା ତାଙ୍କୁ ସହିବା ପାଇଁ ପଡ଼ିଥାଏ। ଯେଉଁଟା ବେସିକାଲି ତା'ର ଯେଉଁ ନିର୍ଦ୍ଦିଷ୍ଟ ଲିମିଟ୍ ଅଛି ସେ ଲିମିଟ୍ ପରେ ଗର୍ଭପାତ କରିବା ଆପଣଙ୍କର 2 ମାସ ପର୍ଯ୍ୟନ୍ତ ଠିକ୍ ଅଛି। ଆପଣ ଡକ୍ଟରଙ୍କୁ ପଚାରିଲେ ସେଇଆ କହିବେ, 2 ମାସ ପରେ ଯଦି ଗର୍ଭଧାରଣ ଅବସ୍ଥା ହୋଇଯାଇଥାଏ ତାକୁ ତାହେଲେ ସେଠି ରିସ୍କ ଥାଏ ଏବଂ ସେଇ ଗର୍ଭପାତକୁ ଆପଣଙ୍କର ଡକ୍ଟରଙ୍କର ମାନେ ସମସ୍ତ ପରାମର୍ଶରେ ବା ତାଙ୍କର ମାଧ୍ୟମରେ ସେଇଟା ହିଁ କରାଯାଇଥାଏ। କିନ୍ତୁ ଯେହେତୁ ମାନେ ବର୍ତ୍ତମାନ ଗୋଟେ ଅଧିକାଂଶ ସମୟରେ ଆମେ ଦେଖୁଛୁ ଯେଉଁ ବିଶେଷ କରିକି ଆଶ୍ରମ ସ୍କୁଲ, ଆପଣ ଆମ ଓଡ଼ିଶାରେ ରହୁଛେ, ଏ କେସ୍ଟା ଆମେ ବହୁତ ଦେଖୁଛେ, ଆଶ୍ରମ ସ୍କୁଲରେ ଝିଅମାନେ ଗର୍ଭବତୀ ହୋଇଯାଉଛନ୍ତି, ଘରକୁ ଯାଉଛନ୍ତି, ଆସିଲା ବେଳକୁ ଗର୍ଭବତୀ ନା, ନିୟମିତ ସେମାନଙ୍କର ଟେଷ୍ଟ ହୁଏ, ଯେଉଁ ଟିଚର୍ସମାନେ ଅଛନ୍ତି ଟେଷ୍ଟ କରନ୍ତି, ତାଙ୍କର ଓଜନ ଟେଷ୍ଟ କରନ୍ତି, ତାପରେ
ତାଙ୍କର ଋତୁସ୍ରାବ ହେଲା କି ନାହିଁ ଟେଷ୍ଟ କରନ୍ତି, ସେଠୁ ଜଣାପଡ଼ିଯାଏ। କିନ୍ତୁ ତା ସତ୍ତ୍ୱେ ବି ବେଳେବେଳେ ଦେଖାଯାଏ 4 ମାସ 5 ମାସ ସେମାନେ ଗର୍ଭଧାରଣ କରିଦେଇଛନ୍ତି ଏବଂ ନିୟମ ଅନୁଯାୟୀ ତାଙ୍କର ଗର୍ଭପାତ କରାଯାଇପାରେ ନାହିଁ। ମାନେ ଯେଉଁ ଏକ୍ଜିଷ୍ଟିଂ ନିୟମ ଥିଲା ବର୍ତ୍ତମାନ ସୁପ୍ରିମକୋର୍ଟ ରାୟ ପୂର୍ବରୁ, ଯାହାଫଳରେ ବାଧ୍ୟ ହୋଇକରି ସେ ଗର୍ଭଧାରଣ କରେ, ଛୁଆଟିକୁ ଜନ୍ମ ଦିଏ, ସେ ଛୁଆଟା ଯାଇକରି କେଉଁଠି ଆଶ୍ରମ ସ୍କୁଲରେ ପଢ଼େ, ସିଏ ପୁଣି ସମାଜ ଉପରେ ଗୋଟାଏ ଏକ ପ୍ରକାର ବୋଝ ହୋଇଯାଏ, ସରକାରଙ୍କ ଉପରେ ବୋଝ ହୋଇଯାଏ, ତାକୁ ସରକାର ଦାୟିତ୍ୱ ନିଅନ୍ତି। ତ ବର୍ତ୍ତମାନ ଏଇ ଯେଉଁଟା ହେଲା ସାମଗ୍ରିକ ଭାବରେ ଆମେ କହିବା, ଯଦି ବହୁ ପରିମାଣରେ ଏଇଟା ସମାଜ ପାଇଁ ଉପଯୋଗୀ ଆବଶ୍ୟକତା ମଧ୍ୟ ଥିଲା।